କରିଛନ୍ତି। ପିଠିରେ ଚମଡ଼ା ପୁରା ଛିଣ୍ଡିଯିବ, ଏମିତି ମାଡ଼ ମାରୁଥିଲା ମୋ ବୋଉ ଆମକୁ। ଆଜି ବି ଦରକାର ପଡ଼ିଲେ ମାଡ଼ ମାରୁଛି। ଆଜି ବି ଦରକାର ପଡ଼ିଲେ ଚୁଟି ଘୋଷରା ଖାଇଛୁ ଆମେ ସାଙ୍ଗମାନେ। ଆଜି ହଠାତ୍ ହଠାତ୍ ଆଜି ମନେ ପଡ଼ିଗଲା ପିଲାଦିନର ମାଡ଼ କଥା। ମାନେ କି ମାଡ଼! ଆଜିକାଲିର ମାଡ଼ ଆଉ ସେବେକାର ମାଡ଼, ଯେମିତି ଆମେ ଆମ ବୋଉମାନଠୁ ଖାଇଥିଲୁ, ଆପଣମାନେ ବିଶ୍ୱାସ କରିବେନି। ଏମିତି ମାଡ଼, ଏ ମା ମାନେ ଏମିତି ମାରନ୍ତି, ନିର୍ଦ୍ଦୟୀ ଭଳିଆ ପୁରା ମାରି ଚାଲିବେ। ଆଉ ଆଜିକାଲିର ମାଡ଼, ଟିକେ ଛୁଆ ପଡ଼ିଲା କି ନାହିଁ, ଆଗେ ମା ମାନଙ୍କର ଆଖିରୁ କାନ୍ଦ ବାହାରିଯିବ, ମୋ ଛୁଆ ପଡ଼ିଗଲା, ମଳି ଚମଡ଼ା ଉଠିଗଲା। ଆଗରୁ, ଆଗ କାଳିଆ କଥା ମୁଁ କହୁଛି, ମାନେ ଆମର ମା ମାନେ, ଆମେ ଯଦି ପଡ଼ିକି ଆସିଥିବୁ ଆଉ ଘରେ କହିଦେଲୁ ଆମେ ପଡ଼ି ଯାଇଛୁ, ଆଉ ଦି ଚାରିଟା ଖୁମ୍ବା ବସିବ। ମାନେ ମାଡ଼ ଖାଇଲେ କାନ୍ଦିଲେ ଆଉ ଚାରି ଛଅଟା ବସିବ। ମାନେ କୋଉ ଭଳିଆ ଆମ ଉପରେ ଅତ୍ୟାଚାର ହେଇଥିଲା ଭାବନ୍ତୁ। ଆଜିକାଲି ଛୁଆଙ୍କୁ ଟିକେ ଗାଳି ଦେଇଦେଲେ ତାଙ୍କ ଆଖିରୁ ଠପ ଠପ ହେଇକି ଲୁହ ବାହାରିଯିବ, ମା ମାନେ ବି କାନ୍ଦି ପକେଇବେ, ଗେଲ କରିଦେବେ, ମୋବାଇଲ ଧରିଦେବେ। ଆଗରୁ ମାଡ଼ ଏମିତି ମାରନ୍ତି, ଏମିତି ଆମକୁ ବୋଉ ମାନେ ମାରନ୍ତି ମାଡ଼, ଆଉ ତା ଦେହରେ ତମେ କାନ୍ଦି ପାରିବ? ଆଉ ଆମେ ଧର ଚାରି ଭାଇ ଭଉଣୀ, ଆମେ ଜଣେ ମାଡ଼ ଖାଉଛୁ, ତା ଭିତରେ ଆଉ ସମସ୍ତଙ୍କୁ ପୁରା ଏମିତି ପିନ୍ ଡ୍ରପ୍ ସାଇଲେଣ୍ଟ ହବାର ଅଛି। ମାନେ ଇଏ ତା ମୁହଁ ଚାହିଁବ, ଇଏ ଆ ମୁହଁ ଚାହିଁବ, କିଏ ହସିବନି। ମୁଁ ଟିକେ ହସ କଣ୍ଟ୍ରୋଲ କରିପାରେ, ଠିକ ନାଇଁ, ଟିକେ ହସିଦିଏ। ହସି ଦେଲା କ୍ଷଣି ଯୋଉ ପ୍ରକାର ବୋଉ ମାଡ଼ ମାରିବ, ମାନେ ଜଣେ ଭୁଲ କରିଛି, ସେ ତ ଖାଇବ ଖାଇବ, ତା ସାଙ୍ଗରେ ଜଣେ ହସିଲା, ତା ସାଙ୍ଗରେ ଯିଏ ନ ହସିଲା, ସମସ୍ତଙ୍କ ଚୁଟିକୁ ରାମ୍ପିକି ପୁରା ହଲେଇ ଦବ ବୋଉ ପୁରା। ଏମିତି ମାଡ଼, ମାନେ ଜଣେ ଖାଇଲା ମାନେ ସାଙ୍ଗକୁ ଚାରି ଜଣ ଖାଇବା ଦରକାର ହିଁ ଦରକାର। ଆମେ ଗୋଟେ ଥର, ମୁଁ କଥା କହୁଛି, ପଖାଳ ଆମେ ଖାଉଛୁ, ସମସ୍ତେ ମିଶିକି ପଖାଳ ଖାଉଛୁ। ଜଣେ ଭୁଲ କଲା, ସେ ମାଡ଼ ଖାଇଲା। ଆମ ଦେହ ଟିକେ, ମୁଁ ଟିକେ ହସିଦେଲି। ହସିଦେଲି ବୋଲି ବୋଉ କଣ କଲା? ପଖାଳ କଂସା ଛଡେଇକି ମୁଣ୍ଡ ଢାଳିଦେଲା। "ପଖାଳ ଖାଇବୁ, ଦାନ୍ତ ଦେଖାଉଛୁ, ଅଣ୍ଡରା ଚଣ୍ଡୀ" କହିକି ଯୋଉ ମାଡ଼, ମାନେ ଆଗେ କିଏ ମାଡ଼ ଖାଇଲା କ୍ଷଣି ମୁଁ ସେଇଠୁ ପଳେଇଯାଏ, କାହିଁକିନା ମୁଁ ହିଁ ହସେ। ଏବେ ତ ବାଡ଼ିରେ ମାରିବା ମନା, ଇଏରେ ମାରିବା ମନା, ସିଏରେ ମାରିବା। ମୁଁ ପୁରା ରେକର୍ଡ କରିଛି, ଝାଡୁ, ବାଡ଼ି, ବେଲନା ପେଡ଼ି, ବେଲନା କାଠି, ପିଟି ପାତିଆ, ମାନେ କୋଉଥିରେ ମାଡ଼ ନ ଖାଇଛି? ଚପଲ, ଜୋତା, ସବୁଥିରେ ମୋ ଉପରେ ପୁରା ସବୁ ତାର ମାଡ଼ ମୋ ଉପରେ ଆଗେ ଟ୍ରାଏ ହେଇଛି ଘରେ। ମାନେ ଏମିତି ଥିଲି ମୁଁ, ମାନେ ଏମିତି ମତେ ମାଡ଼ ହଉଥିଲା, ମୁଁ କେବେ ଭାବେ ମୋ ବୋଉ, ଏ ମୋ ବୋଉ ତ ନା, ବୋଉ ମାନେ ତ କେବେ ଏମିତି ମାରନ୍ତିନି। ଆଉ ଯଦି କାନ୍ଦିଲି, ଖୁଣି ଶୁଏଇକି ଖୁମ୍ବା ଖୁମ୍ବା ଏମିତି ମାରିବ, ପାଟିରେ ଏତେ ବଡ ମିଣ୍ଡା ଭାତ ପୁରେଇ ଦବ, ଆଉ କହିବ ଚପ୍, ମାନେ ଢୋକି ପାରିବୁନି ବୋଲି ଆଉ ଦି ଯାଉ ଖୁନ୍ଦା। ମାନେ କୋଉ ଭଳିଆ ଅତ୍ୟାଚାର, ଏମିତି ବୋଉ ମାରୁଥିଲୁ ଆମକୁ। ମୋ ଛୁଆ ମାନେ କଥା କହିଦେଲେ କାନ୍ଦ, କଥା କହିଦେଲେ କାନ୍ଦ ହେଇଯାଉଛି ନା କଣ? "ମମି, ଆମକୁ ଗାଳି ଦେଲ, ମାରିଲ।" ମାନେ କଥା, ହାତ ଉଠେଇ ନଥିବି, କଥା ଖାଲି କହିଥିବି, କହୁଛ ନା କଣ ମାରିଲ। ଆଉ ଆମ ଉପରେ ଛୋଟ ଏତିକି ଅତ୍ୟାଚାର ହେଇଛି, ଏତିକି ଆମେ ଭାଇ ଭଉଣୀ ମାନେ ମାଡ଼ ଖାଇଛୁ, ତାର ହିସାବ ନାହିଁ। ମାନେ କି ରେକର୍ଡ କରିଥିଲା ବୋଉ ଆମର, ମାରରେ ସବୁ ରେକର୍ଡ କରିଛନ୍ତି। ପିଠିରେ ଚମଡ଼ା ପୁରା ଛିଣ୍ଡିଯିବ, ଏମିତି ମାଡ଼ ମାରୁଥିଲା ମୋ ବୋଉ ଆମକୁ। ଆଜି ବି ଦରକାର ପଡ଼ିଲେ ମାଡ଼ ମାରୁଛି। ଆଜି ବି ଦରକାର ପଡ଼ିଲେ ଚୁଟି ଘୋଷରା ଖାଇଛୁ ଆମେ। କଣ କହିବ? ବାପା ମାନେ ଏତେ ମାରନ୍ତିନି, ମା ମାନେ ତ ସବୁ କମି ପୁରା କରିଦଉଛନ୍ତି। ବାପା ମାନେ ଆଉ କାହିଁ ମାରିବେ? ସେଥିପାଇଁ ଆଗକୁ କହୁଥିଲେ ବାପା ମାନେ ଝିଅ ଉପରେ ହାତ ଉଠାନ୍ତିନି। ଉଠେଇବେ କେତେବେଳେ? ଟାଇମ ଦେଲେ ସିନା ଉଠେଇବେ। ସବୁ ତକ ତ ବୋଉ ମାରିକି ସାରି ଦେଇଥିବ, ଆଉ କଣ ବାପା ମାରିବେ? ଏମିତି ମାଡ଼, ଆଗର ମାଡ଼। ଆଜିକାଲି ଦରକାର ଏଇଭଳିଆ ମାଡ଼। ଆଜିକାଲି ପିଲାଙ୍କୁ ଏଇଭଳିଆ ମାଡ଼ ପୁରା ସୁନିଶ୍ଚିତ ଦରକାର। ମାଡ଼ ନ ହବାରୁ ଏତିକି ଉତ୍ପାତ ହଉଛନ୍ତି। ମୋବାଇଲ, ଆଜିକାଲି ଛୁଆଙ୍କୁ ମୋବାଇଲ ଦରକାର, ଏଇଟା ଦରକାର, ସେଇଟା ଦରକାର। ସେତେବେଳେ ଆମେ ସମସ୍ତେ ମିଶିକି 10-12 ଜଣ ଗୋଟେ ଟିଭି ଦେଖୁଥିଲୁ। ସମସ୍ତେ ଆଁ କରି ଯାଇଥିଲୁ, ତା ଭିତରେ ଚୁଟି ଘୋଷାଡ଼ି, ଟାଣି ଘୋଷାଡ଼ି ନେଇଯିବେ, "ଟିଭି ଦେଖୁଛୁ, ଟିଭି ଦେଖୁଛୁ।" ହଁ, ଆଜିକାଲି ଛୁଆ ଘରେ ଘରେ ଯଦି ତିନିଟା ରୁମ୍ ଅଛି, ତିନିଟା ଘରେ ତିନିଟା ଟିଭି ଥିବ। ଭାବନ୍ତୁ, ଏକତା ବୋଲି ଆଉ ନାହିଁ। ମାଡ଼ ପୁରା ମାଡ଼ ଫାଡ଼ ବହେ ଖାଉଥିଲୁ ସବୁ ମିଶିକି। ସନ୍ଧ୍ୟା ଦାନ୍ତ ଦେଖେଇକି ପୁଣି ଖେଳୁଥିଲୁ, ପୁଣି ରାତିରେ ମାଡ଼ ଖାଇକି ଶୋଉଥିଲୁ, ଦିନ ହେଲା ମାଡ଼ ଖାଉଥିଲୁ। ଆଜିକାଲି ନା, ଭାଇ ଭଉଣୀ ସାଙ୍ଗେ କଥା ନେଇ କଥା ହେବେ, ଯିଏ ଯାହା ଫୋନରେ ମାତିଛନ୍ତି। ଆଗର ମାଡ଼ ଏବେ ଆସିବା ଦରକାର କି ନାହିଁ? ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ। ଆଗର ଯୋଉ ମା ମାନେ ମାରୁଥିଲେ ଆଉ ଏବେର ମା ମାନଙ୍କୁ ଦେଖନ୍ତୁ, କମ୍ପେୟାର କରିଦିଅନ୍ତୁ ଆପଣମାନେ। ମତେ ନିଜେ, ମୁଁ ନିଜେ ଗୋଟେ ମା, ମୁଁ ବି ମୋ ନିଜକୁ କହୁଛି, କମ୍ପେୟାର କରି ଦେଖନ୍ତୁ। ଆଗର ମାଡ଼ ଆଜିକା ଛୁଆମାନଙ୍କୁ ପୁରା ଦରକାର ସୁନିଶ୍ଚିତ। ଯଦି ମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ଚାଲ।